ସେତେବେଳେ ଲୋକମାନେ ଭଲ ଥିଲେ ଆଉ ଟିକେ ଚାଲାକ ବି ଥିଲେ, ହେଲେ ଏବେ ଲୋକମାନେ ଅତ୍ୟାଧିକ ଚାଲାକ, ବେଶୀ ପାଠ ପଢୁଆ। ହଁ ହେଲେ ଯେଉଁ ମୁଁ ବୁଝିପାରୁନି ଆଜ୍ଞା, ସେମାନେ ଏତିକି ପାଠ ପଢୁଛନ୍ତି ହେଲେ ସେ ପାଠ ଗୁଡ଼ାକ ଏ ନିଆଁ ନଗା କାମରେ କାଣେ ଲଗାଉଛନ୍ତି? ଯଦି ଭଲ କାମରେ ଆକା ନଗାନ୍ତେ, ତାଇଁରେ ଗୋଟେ ଭଲ ଅଫିସର ହେଇକି ବସିଥାନ୍ତେ, ସବୁ ଭୁଲି ଯାଆନ୍ତୁ, ଚାକିରି ବି ଏକ ନ ମିଳୁ, ଗୋଟେ ଭଲ ନାଗରିକ ତ ହେଇପାରିଥାନ୍ତେ। କିନ୍ତୁ ନାଇଁ ବା, ଖାଲି ଦିମାଗ ସେତାନକା ଘର। ହଁ କାମ ଧନ୍ଦା ଯଦି ନାହିଁ, ସେ ବୁଦ୍ଧିଟା ସେଇତାନି ଦିମାଗରେ ନଗେଇଦେଲେ ପୁରା ମଜା ଆସିଯିବ। ଆଉ ହେଲେ ମଜା ଆସିନି, ପୁରା ମଜା ବାହାରି ଯାଇଛି, ଦେଖୁନାହାନ୍ତି। ଆପଣମାନେ ଭାବୁଥିବେ ଚାନ୍ଦିନୀ କ'ଣ ଏଠି ଲୋକମାନେ ଗଦା ହେଇଛନ୍ତି, ଆଉ ଚାନ୍ଦିନୀ ଏଠି କାହାର ମଜା ଭଲା, କିଏ ତ ଆକା ନାହାନ୍ତି। ଟିକେ ଟିକେ ଅପେକ୍ଷା କରନ୍ତୁ ଆକା, କେମିତି ସମାନେ ପୁରା ଫ୍ରି ଷ୍ଟାଇଲରେ ବାହାରିବେ ନା ଭିତରୁ ଖାଲି ଦେଖିବେ। ହେଇନି ଆଉ ମାମୁଁ ଆସିଗଲେଣି। ମାମୁଙ୍କୁ କିଏ ଗୋଟେ ସୋଦିଲାଣି, ତମକୁ ଫୋନ କଲେ କ'ଣ ତମେ 45 ମିନିଟ ଘଣ୍ଟାଟେ ପରେ ଆସିବ? ସେଟା ସେମାନେ ଆସନ୍ତି, ସେ ଟିକେ ଭାବିଚିନ୍ତି ଆସନ୍ତି, ଆସିବେ କି ନାହିଁ କେ ଜାଣିବେ। ମୁଁ କାହାକୁ ଟ୍ରୋଲ କରିବାକୁ ଚାହୁଁନି, କିନ୍ତୁ ମତେ ବେଳେବେଳେ ଲାଗେ ପୋଲିସ ସାର୍ ମାନେ ସବୁ ଘଟଣା ଘଟି ସାରିଲା ପରେ ଆସନ୍ତି, ଯେମିତି ସିନେମାରେ। ରିଏଲ ଲାଇଫରେ ବି ସେଇଆ, ଆଗରୁ କେବେ ପହଞ୍ଚନ୍ତିନି, ନହେଲେ ଲୋକମାନେ କ'ଣ ଫୋନ କରିସାରିଲା ପରେ ଏଡ଼େ ବଡ଼ କଥାଟେ, ସାର୍ କ'ଣ ଘଣ୍ଟାଟେ 45 ମିନିଟ ଲେଟ୍ରେ ଆସିଛନ୍ତି? ଓ ଛାଡ଼ନ୍ତୁ, ଆସିଲେ ତ ଫାଇନାଲି, ଆଉ ଏଇନେ ଫିଲ୍ମ ଆରମ୍ଭ ହବ, ପର୍ଦ୍ଦା ଟେକା ହବ, ଯା ଟିକି ଯା। ହେଇଲୋ, ଦେଖିଲେ, ଏଇ ଦେଖନ୍ତୁ, ଏକେ ଦେଖେ, ଏଇମାନଙ୍କୁ ଆକା ଦେଖନ୍ତୁ, ଦେଖିଲେ ମୁହଁ ତ ଶୁଖିକି ଆକା କଳ କାଠ ପଡ଼ିଯାଇଛି। ବିଚର ପିଲାଟା ଘରୁ କେଉଁ ଖାଇକି ଆଇଥିଲୁ ରେ ଧନ, ଏବେ ବହୁତ ଖାଇବୁ ପିଟି ଦେଇକି ଯା। ଆଜ୍ଞା, ଏ ଦି ଜଣ ହଉଛନ୍ତି ଚୋର, ସିଏ ଆକା ATM ରୁ ପଇସା ଚୋରି କରିଥିଲେ। କି ବାପ ବୁଦ୍ଧିରେ ତମର, ଆରେ ତମର ଏତେ ବୁଦ୍ଧି ଯଦି ଭଲ କାମରେ ଆକା ଲଗେଇଲନି। ନାଇଁ, ସେ ଠିକ ଭଲ କାମରେ ଲଗେଇଛନ୍ତି, ଆମେ ଦିନ ରାତି 24 ଘଣ୍ଟା ଆକା କଷ୍ଟ ପଡ଼ି ପଡ଼ି ଟୋଟାଲ 300 ଟଙ୍କା, ସେ ଟୋଟାଲ ଲୁଟି ନେବେ 3 ଲକ୍ଷ, କାହିଁ କାମ କରିବେ। ଆଜ୍ଞା, ଏଇ ଜାଗାଟା ହେଉଛି ଭୁବନେଶ୍ୱର ବଢ଼େଇବାଙ୍କ ଛକ, SBI ATM। ତାହିଁରେ ଏମାନେ କ'ଣ କରିଛନ୍ତି, ସେଥିରେ କ'ଣ ମେସିନ୍ କ'ଣ ଲଗେଇ ଦେଇଛନ୍ତି, ଯଦି କିଏ ଲୋକ ଆକା ପଇସା ଉଠିବାକୁ ATMକୁ ଯିବ, ସେ ଭାଇ କାର୍ଡ ପୁରେଇବ, ପିନ୍ ମାରିବ, ସବୁ କରିବ, ହେଲେ ମାଲ ଇଲେ, ଟୋଟାଲି ଇଲେ। ହଁ, ତାପରେ ଲୋକ କ'ଣ ଭାବିବେ, ଆପଣଙ୍କର ଯଦି ପଇସା ନ ବାହାରି ଆପଣ କ'ଣ ଭାବିବେ, ହଁ ପଇସା ବୋଧେ ବାହାରୁନି, ଆଉ ATMଟା ଖରାପଟା ଅଛି, ଆଉ ତାହିଁରେ ବୋଧେ ପଇସା ରଖୁନାହାନ୍ତି। ଆଉ ବେସିକାଲି SBI ATMରେ ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି, କହିବେ ହେ ଏଇଟା ହେଇନଥିବ, ଅଲଗା ATM ଯିବା ଭାରି, ଏଇଟା ସତରେ ଏମିତି ରଦିଆ ହେଇପଡ଼ିଥିବ। କିନ୍ତୁ ଏ ରଦିଆ କରିବା ଲୋକ ଏଇ ଦୁଇଟା କେମିତି ଆଉ ମୁହଁ କରୁଛନ୍ତି, ଆଉ ଟିକେ ଦେଖୁନାହାନ୍ତି। ସେ ମେସିନ୍ରେ କିସ ଲଗେଇ ଦେଇଛନ୍ତି ଯେ ସେ ମେସିନ୍ରୁ ପଇସା ବାହାରୁନି, ହେଲେ ନିଜେ ପଇସା ଲୁଟିକି ନେଇଯିବାର ପ୍ଲାନିଂରେ ଥିଲେ। ଆଉ ଏଇଟାକୁ ଆକା ATM ମେଣ୍ଟେନାନ୍ସ ବାଲା ପୁରା ନଜର କରିକି ସମାନେ ଧରି ପକେଇବାର। ହଁ ହେଲେ ଏମାନେ ଏଇଠିକାର ଲାଗୁଛନ୍ତି ନା ଲାଗୁଛନ୍ତି, କିନ୍ତୁ ମୁଁ କନଫର୍ମ ହେଇପାରୁନି ବା, ଏମାନେ କେଉଁଠୁ ଆଇଛନ୍ତି ପୋଲିସ ଆଜ୍ଞାଙ୍କୁ ପଚାରିଲେ ହବ, ସେ ତ ମଲା ମୁର୍ଦ୍ଦାର ମୁହଁରୁ କଥା ବାହାର କରିଦେବେ ପୋଲିସ ଆଜ୍ଞା, ଆଉ ଇଏ ତ ଛାର ବଟକରା ଭଳିଆ ପିଲାଟା ହେଇଛି, ଆଜ୍ଞାଙ୍କୁ ପଚାରିବା। ଆଜ୍ଞା, ସେଇମାନେ ଯୋଉ ଆସିଛନ୍ତି ସେମାନେ କ'ଣ କରୁଥିଲେ, ଆଉ ଏମାନଙ୍କୁ କେମିତି ଧରିଲେ? ଲିଙ୍ଗରାଜ ଥାନା ଅନ୍ତର୍ଗତ ଗୋଟିଏ ATMରେ ତାଙ୍କର ATMରେ ସର୍ଭେଲାନ୍ସ ଲାଗିଥାଏ, ତାଙ୍କର ହେଡ଼ ଅଫିସ, ତାଙ୍କର ଲୋକାଲ ଅଫିସ ଏବଂ ଏଜେନ୍ସି ଯେଉଁ ତାଙ୍କର ସିକ୍ୟୁରିଟି ଇତ୍ୟାଦି ଦେଖନ୍ତି, ତାଙ୍କ ପାଖକୁ ଫୋନ୍ ଆସିଲା ସସ୍ପିସିୟସ୍ ଆକ୍ଟିଭିଟି ହେଉଛି ସେ ATM ମେସିନ୍ ପାଖରେ। ସେ ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ମେଣ୍ଟେନାନ୍ସ ଟିମ୍ ଅଛନ୍ତି ସେଠିକି ଯାଇଥିଲେ, ପୋଲିସକୁ ମଧ୍ୟ ଖବର ଦେଇଥିଲେ, ପାଖପାଖରେ ଜନସାଧାରଣ ଥିଲେ ସେମାନେ ମଧ୍ୟ ସହଯୋଗ କରିଥିଲେ। ଆମେ 2 ଜଣ ବ୍ୟକ୍ତିଙ୍କୁ ଏବେ ଅଟକ କରିଛୁ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ସେମାନେ ବାହାର ରାଜ୍ୟରେ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ମଧ୍ୟ ଥିଲେ, ସେ ଖସି ଯାଇଛନ୍ତି। ଯାହା ହଉ ଆଜ୍ଞା, ସେ ମେଣ୍ଟେନାନ୍ସ ଟିମ୍କୁ ତ ପୁରା ମାନିବାକୁ ପଡ଼ିବ, ସତେ ବା
केते टंका हैना नुटी नै थांदे क्यों हेई थांता अवस्था ये क्यों फास्ट करथिबे ये केते केते करि के आकाश थिबे हेले मानियो पडियो ए पुलिस आज्ञा मानंकु आउ ए जो माने जो क्यों सेडा कोचेति मेंटेनेंस टीम रे जो सार माने अछंती घरी पकईछती चोर को आ सबुठ मजा कथा कण जानी पुलिस सारू अपेक्षा करके जनता मैंने पूरा रही केत आसबे आोर मानक हैंडओवर करेंगे जहा हौ कि माड़ मरामरी होना ना से परेशा आहरी खराब हो जाता जहा हौ समस्त धन्यवाद इमित आका मिलित सहयोग चोर मानक धरतु चोर मान मुह कटा नहीं पुलिस को हैंडओवर करूँ।